Hello everyone, welcome back to Arpita କି ଆସିଆନା ଆଣ୍ଡ ଜୟ ଜଗନ୍ନାଥ। ତ ଗାଇଜ୍, ଆଜି ଆପଣମାନଙ୍କ ସହିତ ମଞ୍ଜାର ଗୋଟେ ବଢ଼ିଆ ସା ରେସିପି ସେୟାର କରୁଛି, ଯେଉଁଟାକି ବହୁତ କମ୍ ଟାଇମ୍ରେ ଆଉ ବହୁତ ଇଜିଲି ବନିକି ରେଡ଼ି ହେଇଯିବ। ତ ଆପଣ ଏହାକୁ ମଞ୍ଜା ବାଲା ସାଲାଡ଼ ବି କହିପାରିବେ। ତ ମଞ୍ଜା କେହି କେହି ଖାଇବାକୁ ପସନ୍ଦ କରନ୍ତିନି, ବଟ୍ ଏମିତି ୱେରେ ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। କେହି କେହି ସିଝେଇକି କରନ୍ତି, ବଟ୍ ମୁଁ କଞ୍ଚା ପ୍ରିଫର୍ କରେ, ମୋତେ କଞ୍ଚାର ଫ୍ଲେଭର୍ ଭଲ ଲାଗେ। ତ ଫାର୍ଷ୍ଟ ମଞ୍ଜାକୁ ଏମିତି ଛୋଟ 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 କରିକି କାଟି ନେବେ। ତ ମୁଁ ଦେଖନ୍ତୁ ଏମିତି ପୁରା କୁନି କୁନି କରିକି କାଟିଛି, ଆପଣ ଯେତିକି ପାରିବେ ସେଇ ହିସାବରେ କାଟିବେ। ଦେନ୍ ୟାକୁ ଆମେ ଗୋଟେ ପାଣିରେ ଭଲ ଭାବରେ ଧୋଇ ନେବା। ତ ସେଇ ପାଣିରେ ଆମେ ଅଲରେଡ଼ି କ'ଣ କରିବା ନା ଲୁଣ ପକାଇ ଦେଇଥିବା। ତ ଲୁଣ ପକାଇକି, ଲୁଣଟା ପକାଇ ଦେଲେ ସେ ବତୁରିକି ଭଲ ଭାବରେ ମିଶିଯିବ ମଞ୍ଜା ସାଙ୍ଗରେ। ତ ଲୁଣ ପକାଇକି କାଢ଼ିଦେବା ଚିପୁଡ଼ିକି ଆଉ ଗୋଟେ ଜାଗାକୁ। ତାପରେ ଆମେ ଗୋଟେ ପ୍ୟାନ୍ ରେଡ଼ି କରିବା। ଦେନ୍ ପ୍ୟାନ୍ରେ ଆମେ ନେବା କିଛି ତେଲ ଆଉ ପଞ୍ଚ ଫୁଟଣ, ତା ସାଙ୍ଗରେ କଞ୍ଚା ଲଙ୍କା ଆଉ ଅଦା ଛେଚା, କିଛି ଭେସୁଙ୍ଗା ପତ୍ର। ତ ୟାକୁ ନେଇ ଗୋଟେ ଫୁଟଣ ବନେଇକି କରିଦେବେ ରେଡ଼ି। ବାସ୍, ହେଇଗଲା ଆମର ମଞ୍ଜାର ରେସିପି। ତାପରେ ଯେଉଁ ମଞ୍ଜା ରଖିଥିବେ ଛାଣିକି, ସେଥିରେ ଦହି ଆଡ଼୍ କରିନେବେ, ବାକି ଫୁଟଣ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବେ। ବାକି ଆପଣ ସେଥିରେ ଲାଷ୍ଟରେ ଜିରା ପାଉଡ଼ର ଆଉ ଚାଟ୍ ମସଲା ଆଡ଼୍ କରିକି ଖାଇପାରିବେ। ତ କେବେ ଏମିତି ଡେଫିନେଟଲି ଟ୍ରାଏ କରନ୍ତୁ। ବାସ୍, ତ କମେଣ୍ଟରେ ଡେଫିନେଟଲି ଜଣେଇବେ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା। ଟାଟା, ବାଏ।